ଚଲନ୍ତା ଟ୍ରେନ୍ ସାମ୍ନାରେ ବାଲକଙ୍କୁ ଏଭଳି କରୁଥିବା ଦେଖି ଶକ୍ତ ଚାପୁଡ଼ାଟେ ବସାଇଲେ ଲୋକ ପାଇଲଟ। ଚଲନ୍ତା ଟ୍ରେନ୍ ସାମ୍ନାରେ ବାଲକକୁ ଏଭଳି କରୁଥିବା ଦେଖି ଶକ୍ତ ଚାପୁଡ଼ାଟେ ବସାଇଲେ ଲୋକ ପାଇଲଟ। ଅନେକ ସମୟରେ ଟ୍ରେନ୍ ଓ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ନେଇ ଅଦ୍ଭୁତ ଭିଡିଓ ସାମ୍ନାକୁ ଆସିଥାଏ। ଏଥିମଧ୍ୟରୁ କିଛି ଭିଡିଓ ଅସନ୍ତୋଷ କରୁଥିବା ବେଳେ ଆଉ କିଛି ଭିଡିଓ ଦେଖି ହସ ଲାଗିଥାଏ। ନିକଟରେ ଏମିତି ଏକ ଭିଡିଓ ସାମ୍ନାକୁ ଆସିଛି ଯାହାକୁ ଦେଖିଲା ପରେ ସୋସିଆଲ ମିଡିଆରେ ମିଶାମିଶି ପ୍ରକ୍ରିୟା ଆସିଛି। ଏ ଭିଡିଓକୁ ନରେନ୍ଦ୍ର ନାମକ ଜଣେ ଟ୍ୱିଟର ବ୍ୟବହାରକାରୀ ଟ୍ୱିଟ୍ କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଟ୍ରେନ୍ ଧାରଣାରେ ଅତି ମନ୍ଦ ଗତିରେ ଆସୁଛି। ଏହି ସମୟରେ ଜଣେ ବାଲକ ଟ୍ରେନ୍ ସାମ୍ନାକୁ ଆସି ଫ୍ଲାଇଂ କିସ୍ ଦେଉଛି। ଫ୍ଲାଇଂ କିସ୍ ଦେବା ପରେ ସେ ଟ୍ରେନ୍ ସାମ୍ନାରୁ ଚାଲି ଯାଉଛି। ବାଲକ ଏଭଳି କାମ ଦେଖି ଲୋକ ପାଇଲଟ ଟ୍ରେନ୍ରୁ ଓହ୍ଲାଇ ତାଙ୍କୁ ଆସି ଶକ୍ତ ଚାପୁଡ଼ାଟେ ବସାଇଲେ। ତେବେ ମାଡ଼ ଖାଇ ସାରିବା ପରେ ସେ କିଛି ବୁଝି ପାରିନଥିଲା କି ହଠାତ୍ ଏମିତି ତାକୁ କିଏ ଆସି ମାରିଲା। ଏହି ଘଟଣା ଭିଡିଓ ଯେମିତି ହିଁ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା ତାହା ଭାଇରାଲ ହୋଇଯାଉଛି।